श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि गुरुवार। आसंतो एही पवित्र दिन रे महालक्ष्मींकर कथा शुणिबा। प्रथमे गणेशंको स्तुति करिबा, तापरे महालक्ष्मींकर स्तुति करिबा। श्री गणेशंको स्तुति। जय जय गणनाथ गिरिजानंदन, जय जय गणनाथ प्रभु गजानन। इंदुर वाहन चतुर्भुज लंबोदर, वक्रतुंड कुंत धारी प्रभु गणेश्वर। रत्नर कठौ कंज चरणे शोभई, सुवर्ण पईता स्कंधे सदा विराजई। गंडस्थलु मकरंद झरे निरंतर, कंठरे मुकुता हार कर्णरे कुंडल। अमृतर लडु हस्ते धर विश्वमूर्ति, शुद्ध सुवर्ण प्रायक अपघन कांति। अजने संभूत प्रभु सर्वग्रे पूज्य, दिदंत अंकुश पाश हस्त विघ्नराज। माता द्वार जगी पितृद्रोही हेल, पितांक संग तेरण घोरतर कल। कोप चित्ते महादेव छेदिले मस्तक, परे जानी निज सुत कले मनस्ताप। उपाय खोजिले हर गौरी बसीणा, शेषे गज मुंड जोड़ी देले जीवदान। देव देव महादेव देले भावे बर, सिद्धिदाता बुद्धिदाता हेल विद्याधर। तुम्भको सेविले मूर्ख हुई पंडित, बुद्धि विद्या अष्ट सिद्धि हुई प्राप्त। सर्व कार्ये तुम्भ पूजा हुए सर्वग्रे, तुम्भ ठारे जे हो द्रोही मूर्ख हुए भवे। ज्ञान हराइल ज्येष्ठ भ्रातांको सहजे, कवि पंडित जे आग तुम्भ पाद पूजे। शुक्ल चतुर्थी रे जिए तुम्भ व्रत करे, तार सम पुण्यवंत नाही हे संसारे। विद्यार भंडार आहे करुणा सागर, असमता केवे नाही दृष्टि रे तुम्भर। देवी पार्वती अंग मौळीरु जात, तेणु करी ख्यात हेल अजनी संभूत। तुम्भंकु सेविले हर गौरी संतोष, तुम्भंकु सेविले पंच देवता वितोष। तांडव नृत्य आरंभ कले त्रिलोचन, माता अंबिका जे तही
ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ। ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ ଭାବି ଜାଣି ଗଜମାଥ। ଢଳି ଢଳି ନୃତ୍ୟ କରି ହେଲା ଉପସ୍ଥିତ। ସକଳଙ୍କ ନୃତ୍ୟରୁ ଯେ କଲେ ନିବାରିତ। ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନ ରାଜ ନାମ ଦେଲେ ହର। ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ। ଚରଣେ ଶରଣ ଗଲି କର ମତେ ତ୍ରାହି। ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ। ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ। ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ପଦ୍ମ ବିଳାସିନୀ ପାଦ ପଙ୍କଜେ ଶରଣ। ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ ମତି। ମନେ ମୋର ହେଜି ଅଛି ଗାଇବି ତ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ। ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ। ତୃତୀୟରେ ପଦ୍ମା ନାମ ଅଟଳିତ ହର। ଚତୁର୍ଥରେ ହରିପ୍ରିୟା ଜଗତରେ ସାର। ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ। ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ। ସପ୍ତମରେ ନାମ ଅଟେ ଜଗତ ମୋହିନୀ। ଅଷ୍ଟମେ ଚଞ୍ଚଳା ନାମ ବରୁଣ ଦୋଲଣୀ। ନବମେ ମାତା ଜାନକୀ ଅଟୋ ଦୟାମୟୀ। ଦଶମ ନାମଟି ତୋର ଉମା ମହାମାୟୀ। ଏହି 10 ନାମ ତୋର ଯେ ସ୍ମରେ ପ୍ରତ୍ୟହ। ଅଚିରେ ତୁଟଇ ତାର ଦୁଃଖ ଶୋକ ମୋହ। ଦରିଦ୍ରତା ନର ହୋଇ ତାର କେତେବେଳେ। ଧନ ଧାନ୍ୟରେ ଭଣ୍ଡାରେ ପୂର୍ଣ୍ଣ ସଦା କାଳେ। କୀଟୁ ବ୍ରହ୍ମ ଯାଏ ସବୁ ଜୀବଙ୍କ ଆହାର। ତୋ ପୂର୍ଣ୍ଣ ଭଣ୍ଡାରୁ ସଦା ଆଶଇ ସକଳ। ତୋର ଦ୍ରୋହୀ ମାନଙ୍କୁ ମା ଅନ୍ନ ନଣ୍ଟଇ। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ମୋ ଜପଇ। 12 ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟତି। ଏହି ଦିନ ତୋତେ ମାଲ ଯେ କରଇ ସ୍ତୁତି। ତୁ ହି ଅନ୍ନପୂର୍ଣ୍ଣା ତାରେ
ହେଉ ମା ସଦୟ ସର୍ବସ୍ଥାନେ ସେ ପ୍ରାଣୀର ହୋଇ ବିଜୟ। ଗୁରୁବାରେ ଯେଉଁ ନାରୀ ପଢ଼ଇ ତ ସ୍ତୁତି ଅହି ସୁଲକ୍ଷଣୀ ହୁଏ ସେହି ଭାଗ୍ୟବତୀ। ସୂଚିବନ୍ତ ହୋଇ ଯେତ ପାଦ ସେ ବୁଥାଇ ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋହଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ ଲକ୍ଷ୍ମୀ ଯୁକ୍ତା ହୁଏ ପୁଣି ଲୋଭେ ବହୁ ଯଶ। ଭାବରୁ ନିକଟ ତୁହି ଅଟୁ ଭଗବତୀ ଭବସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତ ମହିମା ମୁଁ ଭକ୍ତି ନ ଜାଣଇ ଏତିକି ଜାଣିଛି ମାମୁଁ ଅଟେ ଦୟାମୟୀ। ଏ ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେହ୍ନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ ତୋ ଚରଣ ରେଣୁ ନେଇ ବୋଳିବି ମୁଁ ମାଥେ। ଥରୁଟେ ପଣ ତ କାନି ରେ ମୁହଁ ପୋଛିବି ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟ ଚରଣେ ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ଏବେ ଆସନ୍ତୁ ଶୁଣିବା ବୃହତ ଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ପୃଥିବୀ ସର୍ଜନ ଜୀବମାନଙ୍କ ଉତ୍ପତ୍ତି। ସଦାଶିବଙ୍କୁ ମା ଦେବୀ ଯେ ପ୍ରଶ୍ନ କଲେ ସର୍ଜନ ହେଲା ସୃଷ୍ଟି ଯେ କେବଳ ପ୍ରକାରେ। ଆବର ପ୍ରାଣୀ କେହ୍ନେ ହୋଇଲେ ଯେ ଉତ୍ପତ୍ତି ଶୁଣିବି ସେ କଥା ମାନ କୁହ ପଶୁପତି। ପ୍ରିୟାଙ୍କ ବଚନେ ସଦାଶିବ ତ ସମନ କହନ୍ତି ରେ ପ୍ରାଣ ପ୍ରିୟା ମନ ଦେଇ ଶୁଣ। ଯେଉଁ ପରି ଏ ପୃଥିବୀ ସର୍ଜନା ହୋଇଣ ଜୀବଜନ୍ତୁ ପୃଥିବୀରେ ଲଭିଲେ ଜନମ ସକଳ ଜୀବମାନଙ୍କୁ ଯେପରି ପାଳନ କଲେ କ ଜଗତ ପିତା ସ୍ୱୟଂ ନାରାୟଣ। ମହାବିଷ୍ଣୁଙ୍କୁ ପ୍ରଳୟ ଜଳର ଉପରେ ଶୋଇଛନ୍ତି ମହାବିଷ୍ଣୁ ଆନନ୍ଦ ମନରେ। ଶରୀରରେ ଯେତେ ଅଛି ଅଛି ଲୋମ ମାନ ପ୍ରତ୍ୟେକ ଲୋମରେ ଡିମ୍ବ ଅଛି ଅଗଣନ। ବିଶ୍ୱ ବ୍ରହ୍ମାଣ୍ଡ ଅଛି ଯେ ଡିମ୍ବର ମଧ୍ୟରେ ମହାବିଷ୍ଣୁଟି କ୍ରୀଡ଼ନ୍ତି ଡିମ୍ବର ଭିତରେ। ତାଙ୍କରି ଲୋମରୁ କୋଟି ବ୍ରହ୍ମାଣ୍ଡ ଜନମ ପ୍ରତ୍ୟେକ ଲୋମରୁ ଯେ ଅନନ୍ତ ଯେ ଭ୍ରମୀଣ। ଯେଉଁଠାରେ ନାରାୟଣ ବୈକୁଣ୍ଠ ସେଇ ବିଦୁରନ୍ତି ଏ କଥାଟି ପ୍ରମାଣ ଅଟଇ। ବହେ ସମୀରଣ କଚ୍ଛପ ତାପରେ ଥାଇ କଚ୍ଛପ ଉପରେ ଶେଷ ନାଗ ବିରାଜଇ। ନାଗ ସହସ୍ର ଫଣାରେ ଡିମ୍ବ ବିଦ୍ୟମାନ ବ୍ରହ୍ମାଣ୍ଡ ଫଣା ମଧ୍ୟରେ ଦିଶେ ସୁଶୋଭନ। ଦେବ ନିରଞ୍ଜନ ବ୍ରହ୍ମାଣ୍ଡର ପିତା ମାତା ପ୍ରକୃତି ପରମ ବ୍ରହ୍ମ ଜଗତ କରତା। ନିଜ ଲୀଳା ପ୍ରକାଶ କରନ୍ତି ସେ ଧରାରେ ସୃଜନ୍ତି ପାଳନ୍ତି ନାଶ କରନ୍ତି ବଳରେ। ବ୍ରହ୍ମ ତେଜୁ ବେଦ ବର ହୋଇଲେ ଜନମ କହିଲେ ବ୍ରହ୍ମାଣ୍ଡ ସୃଜ ହେଳାନ କରିଣ।
କନ୍ଦର୍ପ ସଦୃଶ ଜନ୍ମେ ଦ୍ୱିତୀୟ ସନ୍ତାନ। ବିଷ୍ଣୁ ବୋଲି କରିଦେଲେ ତାହାଙ୍କର ନାମ। ତୃତୀୟ ସନ୍ତାନ ଯେହୁ ହୋଇଲେ ଉତ୍ପନ୍ନ। ସଦାଶିବ ଦେଲେଟି ସେ ପୁତ୍ରର ଯେ ନାମ। ଆମ୍ଭ ତିନି ଜଣଙ୍କୁ ଗୋଏ କଠାବ କଲେ। ବ୍ରହ୍ମାଣ୍ଡ ସର୍ଜନା କର ବୋଲିଣ ବୋଇଲେ। ବେଦ ବର ଏହିପରି ସୃଷ୍ଟିକୁ ଯେ ସର୍ବ। ଶପଥ ସୁର ପାତାଳ ରଖ କରି ହେଜ। 14 ଭୁବନ ମୁହିଁ ସର୍ଜନା କରିବି। ଭୂଲୋକେ ସତ୍ୟ ଲୋକ ମୁହିଁ ଯେ ରଖିଥିବି। ଆଦେଶରେ ପ୍ରବେଶିଲେ ସ୍ୱୟଂ ବେଦ ବର। ନ ପାଇଲେ ଥଳ କୂଳ ପ୍ରବଳ ଯେ ଜଳ। ମହାବିଷ୍ଣୁଙ୍କୁ ତହିଁ ଯେ କଲେ ସୁମରଣ। ଶୁଣ ଯେ ପାର୍ବତୀ ଦେବୀ ଦେବା କରି ପଣ। ଭୟେ ମହାବିଷ୍ଣୁଙ୍କୁ ସେ ହୃଦେ ସୁମରିଲେ। ଅନ୍ତର୍ଯାମୀ ପୁରୁଷ ସେ ଆବିର୍ଭୂତ ହେଲେ। ବ୍ରହ୍ମା କହନ୍ତି କିମ୍ପାଇଁ ଭୟ କଲ ମନ। ବ୍ରହ୍ମା କହନ୍ତି କେନେ ଯେ କରିବି ସର୍ଜନ। କହନ୍ତି ସର୍ବତ୍ର ପୁରୀ ଅଛଇ ଯେ ଜନ। କିପରି ସର୍ଜିବି ମୁଏ ବିଶାଳ ସଂସାର। କହନ୍ତି ନାରାୟଣ ଦଣ୍ଡେ ହୁଅ ଯେ ସ୍ଥିର। ନାଭିରୁ ପଦ୍ମ ବୃକ୍ଷେବ ଜନ୍ମିଲା ତତ କାଳ। ପ୍ରଳୟ ଜଳରୁ ଜିଣି ଊର୍ଧ୍ୱରେ ଉଠଇ। ପଦ୍ମଜନି ବ୍ରହ୍ମାଟି ଯେ ତହୁଁ ଜନମୟୀ। ନିଜ ସମକ୍ଷମତା କରିଲେ ସେ ପ୍ରଦାନ। ରଜଗୁଣ ସେ ବ୍ରହ୍ମାଙ୍କୁ କରିଲେ ପ୍ରଦାନ। ଚତୁର୍ମୁଖ ବ୍ରହ୍ମା ବଡ଼ ପଣ୍ଡିତ ଅଟଇ। ମନ ବ୍ରହ୍ମ ନାମ ଗୋଟି ଦେଲେ ପୁଣି କହି। ଆଜ୍ଞା ଦେଲେ ନାରାୟଣ ଜଗତ ସର୍ଜନ। କର ବ୍ରହ୍ମା ବିଷ୍ଣୁ ଶିବ ସଙ୍ଗତେ ମିଶିଣ। କହିଣ ପରମ ବ୍ରହ୍ମ ହେଲେ ଅନ୍ତର୍ଧ୍ୟାନ। ଚତୁର୍ମୁଖ ତାଙ୍କ ପାଶେ ମିଳିଲେ ଯାଇଣ। ଚତୁର୍ମୁଖଙ୍କୁ ଦେଖି ସେ ତ ସବେଦ ବର। ସମ ସୃଷ୍ଟିର କାରଣ ପୁଛିଲେ ସତର। ପରମ ବ୍ରହ୍ମଙ୍କ ପଦେଟି ନିବେଶିଲେ ମନ। ମନ ବଳାଇଣ ପୃଥି କରିବ ସର୍ଜନ। ଧ୍ୟାନରେ ବସିଲେ କଟି ଯହୁଁ ବେଦବର। ଦକ୍ଷ ଅଙ୍ଗରୁ ଜନ୍ମିଲା ଏକଇ କୁମାର। ଅପୂର୍ବ ରୂପ ଧାରି ସେ ନନ୍ଦନ ଅଟଇ। ଦିତି ବେଦ ବରଠୁ ସେ ବଳିଣ ପଡ଼ଇ। ସକଳ ଗୁଣରେ ସେ ତ ଅଟେ ଧନୁର୍ଦ୍ଧର। ଦକ୍ଷ ପ୍ରଜାପତି ଦେଲେ ନାମଟି ତାହାର। ବାମ ଅଙ୍ଗୁଷ୍ଠିରୁ ସ୍ତ୍ରୀ ଏକ ଜାତ କଲେ। ସଂସାର ସର୍ଜନା କର ବୋଲିଣ ବୋଇଲେ। ପିତାମହଙ୍କ ଆଦେଶ ମସ୍ତକେ ଧରିଣ। ସୃଷ୍ଟି ସର୍ଜିବା ପାଇଁ ଦେଲେ ଯେ ସେ ବଚନ। ନିରାକାର ଠାକୁରଙ୍କୁ କରନ୍ତେ ଧ୍ୟାନ। ପୂର୍ବ ମୁଖରୁ କବେଦ ଲଭିଲା ଜନମ। ଦକ୍ଷିଣ ମୁଖରୁ ଯଜୁର୍ବେଦ ଜନମିଲେ। ପଶ୍ଚିମ ମୁଖୁ ସାମବେଦ ଯେ ଜାତ ହେଲେ। ଉତ୍ତର ମୁଖୁ ଅଥର୍ବା ବେଦର ଉତ୍ପନ୍ନ। ପ୍ରଥମେ ବେଦକୁ ବ୍ରହ୍ମା କଲେ ସରଜନ। ସତ୍ୱରଜ ତମ ଗୁଣ କରିଣ ଧାରଣ। ଚାରି ବେଦ ଧାତା ମୁଖୁ ହେଲା ଉତ୍ପନ୍ନ। ସୁଖ ଦୁଃଖ ଦ୍ୱନ୍ଦ୍ୱ ଅଛଇ ଚାରି ବେଦରେ। ସୁନ୍ଦର ମୂର୍ତ୍ତି ପୁରିଣ ଯେ ଅସୁନ୍ଦରରେ। ଚାରି ବେଦ ବେଦବର କରିଲେ ସର୍ଜନ। ଓଙ୍କାର ନାଦରେ କମ୍ପଇଲ ତ୍ରିଭୁବନ। ଓଙ୍କାର ଶବ୍ଦ ବ୍ରହ୍ମ ପାଶରେ ଯେ ମିଳଇ। ଗାୟତ୍ରୀ ଦେବୀ ଜନମ ହୋଇଲେ କତଇ। ଗାୟତ୍ରୀକୁ ପଦ୍ମଜନି ଜପନ୍ତେ ଅନ୍ତରେ। ମରିଚି ଜନ୍ମ କଶ୍ୟପ ପୁଣି ଜନମିଲେ। ଅଙ୍ଗିରା ଅଭିକ୍ରତ ଯେ ପୁଲତୁ ଜନମ। ଭୃଗୁ ଆଦି ଋଷି ଧରା କରିଲେ ମଣ୍ଡନ।
ଦକ୍ଷ ନାରୀ ଗର୍ଭୁ କନ୍ୟା ଜନମିଲେ ତେର। ଅଦିତି ଦିତି ଖ୍ୟାତି ହୋଇଲେ ଯେ ସଂସାର। ଧନୁ ବିନ ତାକ ଦ୍ରୁଜେରିଷ୍ଟା କୋଧା କହି। ଇରାମନୁ ତାମ୍ର ସେ ନୀଳା ପ୍ରଧା ସେହି। କଶ୍ୟପ ଏତର କନ୍ୟା କରିଲେ ଗ୍ରହଣ। ହୋମ ଚରୁ ତାଙ୍କୁ ଋଷି ଦେଲେ ଭଞ୍ଜାଇଣ। ଦେବଗଣ ଅଦିତିଠୁ ଲଭିଲେ ଜନମ। ଇନ୍ଦ୍ର ସୂର୍ଯ୍ୟଙ୍କ ସଙ୍ଗରେ କୁବେର ବଗୁଣ। ଦିତିଙ୍କ ଠାରୁ ଦଇତ ଲଭିଲେ ଜନମ। ଧନୁଜ କଳ କଲେ ଧନୁଙ୍କୁ ମଣ୍ଡନ। କଦ୍ରୁଠାରୁ ଅହି ଗନ୍ଧର୍ବ ହୋଇଲେ ଜାତ। କ୍ରୋଧାଠୁ ଜନମିଲେ ଯେ କୁମ୍ଭୀର କର୍କଟ। ବିନତା ଗର୍ଭୁ ଗରୁଡ଼ ଅରୁଣଙ୍କ ଜନ୍ମ। ଯକ୍ଷ ରକ୍ଷ ଆଦି ପକ୍ଷୀ ହେଲେ ଉତ୍ପନ୍ନ। ରିଷ୍ଟାରେ ବିଠୁ ଜନ୍ମିଲେ ସ୍ୱର୍ଗ ଅପସରି। ଇରା ଗର୍ଭୁ ଐରାବତାଦି ଜନ୍ମିଲେ ହରି। ବିଲକ୍ଷଣା ତାମ୍ର ସୋନେ ଜାତ ଯେ କଲେ। ଚିଲ ଛଞ୍ଚାଣ ତାମ୍ର ସେନେ ଜାତ ଯେ କଲେ। ଶୁକ ଆଦି ପକ୍ଷୀ ଗଣ ପୁଣି ଜନମିଲେ। ଇଳା ଗର୍ଭରୁ ବୃକ୍ଷ ଲଭିଲେ ଟି ଯେ ଜନ୍ମ। ପ୍ରଧା ଠାରୁ ରତଙ୍ଗେ ହେଲେ ଯେ ଉତ୍ତରନ୍ନ। ମନୁ ଗର୍ଭରୁ ମାନବ ହେଲେ ଉତ୍ପନ୍ନ। ଶୁଣ ପାର୍ବତୀ ବିଶ୍ୱ ସଂସାରର ସର୍ଜନ। ଜୀବଗଣ ସୃଷ୍ଟି ସଂସାରର ଏହିପରି। ଚତୁର୍ଦ୍ଦଶ ପୁରେ ରହିଲେ ସକଳ ପୁରୀ। ସାଧୁ ସଜ୍ଜନ ମାତା ପଦେ ଯେ ଦେଇ ମାନ। ବୁଦ୍ଧିମନ୍ତ ବୋଲେ ନୀତି ପଢ଼ ଏ ପୁରାଣ। ଜୀବଙ୍କୁ ଜଗତେ ଥଇଥାନ କଥା। ପାର୍ବତୀ କହନ୍ତି ଭୋଳାନାଥ ଶୁଣ ଗିର। ଜୀବ ସୃଷ୍ଟି ଗାଥା କହି ଦୁଃଖ ମୋର ହର। ସୁରାସୁର ଗଣ ମାନେ କାହିଁ ବାସ କଲେ। ଜୀବନ ଧରି କାହିଁ ଯେ ବଞ୍ଚି ନ ରହିଲେ। ଆଦ୍ୟରୁ ପ୍ରାନ୍ତ ଯାଏ ଦିଅ ଯେ ବୁଝାଇଣ। ଶୁଣିଲେ ଆନନ୍ଦିତ ହେବ ମୋର ଯେ ମନ। ସଦାଶିବ କହନ୍ତି ଶୁଣ ଗୋ ଯେ ପାର୍ବତୀ। ଅତି ଗୁପ୍ତ କଥା କେହି ନ ଜାଣନ୍ତି। ସକଳ ଜାଣେ ନାରାୟଣ ଦୟା ଯେ ହୋଇ। 14 ଭୁବନ କଥା ରଖିଣ ଅଛଇ। 14 ଭୁବନେ ମୁହିଁ ଜୀବଙ୍କୁ ରଖିଛି। କିଏ କେଉଁଠି ରହିଲେ ବୁଝାଇ କହୁଛି। ସ୍ୱର୍ଗଲୋକ ପଦ୍ମଲୋକ ପୁଣ ବ୍ରହ୍ମଲୋକ। ଚତୁର୍ଥେ ପିଶାଚ ପଞ୍ଚମେ କୁର୍ମ ଯେ ଲୋକ। ଷଷ୍ଠରେ ମଣ୍ଡୁକ ନାଗ ଲୋକ। ପଞ୍ଚମରେ ଅମର ନବମେ ନର ଲୋକ। ଅଷ୍ଟମରେ ଏକାଦଶେ ଧର୍ମ ତପ ଲୋକ। ଦଶମରେ ଦ୍ୱାଦଶର ବିଷମ ଲୋକେଶ ଯେ 13ରେ। ନିରାକାର ଭୁବନ ଯେ ଚତୁର୍ଦ୍ଦଶ ପୁର। ବସନ୍ତି ସେ ମହାପ୍ରଭୁ ଜଗତ ଠାକୁର। ଭୁବନ ପଞ୍ଚଦଶ ତ୍ରୟୋଦଶ ଯେ ଲୋକ। ଭୁବନ ଏହା ମଧ୍ୟରେ ଅଛଇ ଅନେକ। ପଞ୍ଚଦଶେ ବୈକୁଣ୍ଠ ଦ୍ୱାଦଶ କୈଳାସ। ବ୍ରହ୍ମପୁର ଅଟଇ ଯେ ସପ୍ତ ଜଳବାସ। ଦ୍ୱାଦଶ ସୂର୍ଯ୍ୟ ଭୁବନ ପୁଣି ଚନ୍ଦ୍ରଙ୍କର। ପଞ୍ଚଦଶ ଭୁବନଟି ରତ୍ନାକରଙ୍କର। 12 ତିନି ସଞ୍ଜୀବନୀ ଏକ ଜାଣ। ଶୂନ୍ୟପୁର ଚତୁର୍ଦ୍ଦଶ ଷଡ଼ ଶୂନ୍ୟ ଚତୁର୍ଦ୍ଦଶ ଗଣ୍ୟ। ସହସ୍ରେକ ପୁଣ୍ୟ ତୀର୍ଥ ନଦୀ 3 ଲକ୍ଷ। ଦ୍ୱାଦଶ ଶ୍ରେଷ୍ଠ ଅର୍ଥଟି ପଞ୍ଚଦଶେ କ୍ଷେତ୍ର। 4 ବର୍ଣ୍ଣ ମୂଳେ 84 ବର୍ଗ ଜନ। 36 ଆବୃତ୍ତି ଶାସ୍ତ୍ର ମନ ଦେଇ ଶୁଣ। ସର୍ବଜନଙ୍କର ବାସ 14 ଭୁବନ। ସ୍ୱର୍ଗପୁରେ ରହିଲେ ଟି ସର୍ବଦେବ ଗଣ। ଅଦିତି ନନ୍ଦନ ଚନ୍ଦ୍ର ଗୁଣେ ପରିପୂର୍ଣ୍ଣେ। ସରଗପୁରରେ ସେହି ହୋଇଲେ ରାଜନ। ପ୍ରାଣୀଙ୍କ
ତୋର ଘଟିବ ଯେ ଯେବେ ପାପ ପୁଣ୍ୟ ସର୍ଜନ ବୁଝିପାରିବେ ସର୍ବଦେବ ଗଣ। ଚନ୍ଦ୍ର ସୂର୍ଯ୍ୟ ନୈଋତ ଯେ କୁବେର ବରୁଣ ମରୁତଙ୍କ ସଙ୍ଗତରେ ସେ ଯମରାଜନ। ଦଶ ଦିଗ ପାଳ ଦଶ ଦିଗରେ ରହିଣ ଚାରି ମେଘ ପାଳି ବେଟି ଜଳ ବରଷିଣ। ସକଳ ଜାଣିବେ ବିଶ୍ୱକର୍ତ୍ତା ନାରାୟଣ ଲକ୍ଷ୍ମୀ ମାତ ପଡ଼ିଲେ ପାଳିବେ ବୀରଗଣ। ଅସହ୍ୟ ହୋଇଲେ ପୃଥି ପାପ ଦୁଃଖ ମାନ ସେ ପାପ ଦୁଃଖ ନାଶିବେ ସ୍ୱୟଂ ନାରାୟଣ। ଚତୁର୍ମୁଖ ଧାତା ସେହୁ ବିଷ୍ଣୁଙ୍କ କୁମର ବିଧାତା ନମ ବହିଣ ସର୍ଜିଛି ସଂସାର। ଅପରୂପ ଢଙ୍ଗରେ ରଚିବ ଯେ ସଂସାର କେଉଁ ହବ୍ୟ ଅଭାବ ଥିବଟି ଯେ ସକଳ। ଜଗତରେ ଯେତେ ଋଷି ଜନମ ଲଭିବେ ସଂସାରବାସୀ ତାଙ୍କରି ଦ୍ୱାରା ଯେ ତରିବେ। ତେର ଭୁବନ ଚିନ୍ତାଟି ଦେବଗଣଙ୍କର ବୋଲାଇବେ ବୃନ୍ଦାରକ ତ୍ରିଦଶ ନାମର। ବିନୟ ଦେଖି କରି ମର୍ତ୍ତ୍ୟ ଯେ ଜନଙ୍କର ମାନବ ନାମରେ ଜାତ ସ୍ୱୟଂ ଚକ୍ରଧର। ଐଶ୍ୱର୍ଯ୍ୟ ପାଇ କରି ଯେ ବଞ୍ଚିବେ ସକଳ ଶୁଣ ଗୋ ପାର୍ବତୀ ଦେବୀ ମନ କରି ସ୍ଥିର। ସକଳ ଭୁବନ ସାର ମୋର ତ ଭୁବନ ଅନିତ୍ୟ ସଂସାର ଏହି ବିଷ୍ଣୁଙ୍କ ଭିଆଣ। ଶୁଭାଶୁଭ ଧର୍ମ କର୍ମ ସଂସାରେ ସକାଳ ବ୍ୟାଧି କରଣ ସୁଖ ଦୁଃଖର ଯେ ସଂସାର। ମର୍ତ୍ତ୍ୟପୁରବାସୀଙ୍କ ରହିବ ଏ ଯେ ମାନ ଜନ୍ମ ଜରା ବର୍ଦ୍ଧନ ଆବର ଯେ ମରଣ। ଦେବ ଦାନବ ମାନବ ଏ ତ୍ରୟ ପ୍ରକାର ତିନିଙ୍କ ମଧ୍ୟରେ ସଦା ଲାଗିବଟି ଖଳ। ବଡ଼ ହେବା ଅର୍ଥ ମନ ବଳାଇ ନିଜର ଶାସ୍ତ୍ର ନିୟମ ଲଙ୍ଘିବ ଅଧର୍ମ ପାମର। ନିୟମକୁ ଲଙ୍ଘନ୍ତେ କଳି ଯେ ଯୁଗନର ବିଷ୍ଣୁ ଅବତରିଣ ନାସିବେ ଯେ ଭୂଭାର। ସଂସାର ପ୍ରଭୁ ଏପରି କରିଲେ ନିର୍ମାଣ ଜୀବଙ୍କର ଗଢ଼ି ବହୁ ପ୍ରକାରଟି ଶୁଣ। ଶୁଣ ଦେବୀ ଶାକମ୍ଭରୀ ମୋହର ବଚନ ତୁମ୍ଭ ଆଗରେ ସର୍ବ କହିଲି ଯେ ଫେଡ଼ିଣ। ନିରାକାର ନିରଞ୍ଜନ ପରମ ବ୍ରହ୍ମ ଯେହୁ ସକଳ ଜୀବନଙ୍କର ଯେ ଘଟବାସୀ ସେହୁ। ଦେବଗଣ ତାଙ୍କ ପଦ ସେବୁ ଥାନ୍ତି ନୀତି ଯେହୁ ଯୋଗ ମାୟା ସେ ତ ଅଟନ୍ତି ପ୍ରକୃତି। କାମ କ୍ରୋଧ ଲେଉ ମୋହ ମଦ ମତ୍ସରଟି ଷଡ଼ରିପୁ ଶରୀରେଣ ତାହାଙ୍କ ବାସଟି। କ୍ଷୁଧା ତୃଷ୍ଣା ନିଦ୍ରା ଯେ ତିନି ଯେ ବୈରୀ ହୃଦୟ ମଧ୍ୟରେ ସଦା ନିବାସ ତାଙ୍କରି। ନବ ପ୍ରକୃତକୁ ଯେହୁ ଆୟତ କରଇ ଭବ ପାରାବାରରୁ ସେହି ଯେ ବରତଇ। ଯେଉଁ ନର ଏମାନଙ୍କୁ କରଇ ଆୟତ ଅନାୟାସେ ପ୍ରାପ୍ତି ହୁଏ ତାକୁ ମୋକ୍ଷ ପଥ। କ୍ଷିତି ଆପ ତେଜ ବାୟୁ ମରୁତ ଯେ ବ୍ୟୋମ ଏହି ପଞ୍ଚଭୂତ ଦେହ ହୋଇଛି ନିର୍ମାଣ। ପରମ ବ୍ରହ୍ମ ପୁଣି ଯେ ଖେଳନ୍ତି ଶରୀରରେ ଧ୍ୟାନରେ ବସିଲେ ତାହାଙ୍କର ଦେଖା ମିଳେ। ଦୟା କ୍ଷମା ଶାନ୍ତି ଶିଷ୍ଟ ଗୁଣ ଯେ ଧରଇ ଏହି ଆଚରଣେ ଯେଉଁ ନର ଥାଏ ରହି। ଦୟା କ୍ଷମା ଶାନ୍ତି ଶିଷ୍ଟ ଗୁଣ ଯେ ଧରଇ ଏହି ଆଚରଣେ ଯେଉଁ ନର ଥାଏ ରହି। ସେହି ପ୍ରାଣୀଟି ଭବରୁ ନିସ୍ତାର ହୋଇ ପ୍ରଭୁଙ୍କର ଶ୍ରୀମୁଖ ନିଃସୃତ ବାଣୀ ଏହି। ପଞ୍ଚ ଇନ୍ଦ୍ରିୟଙ୍କୁ ଯେହୁ ଜ୍ଞାନରେ ସାଧଇ ଜନମ ମରଣ ତାକୁ ଛୁଇଁ ନ ପାରଇ। 10 ମାସ ଜଠରେ ସେ ଜନ ଯେ ରହିଣ ମାୟାରେ ପଡ଼େ ଧରାରେ ହୋଇଣ ଜନମ। ସକଳ ସର୍ଜନ କରି ଜଗତ ଜୀବନ ପାପ ପୁଣ୍ୟକୁ ଶରୀରେ ରଖିଲେ ଆପଣ।
ପାପ କରମକୁ ଯେହୁ ନେବ ଆଦରିଣ ଭବ ସଂସାର ମୁକତି ତପକ୍ଷେ ଗାହନ ସଂସାର ଏହି ପରିଧାତ୍ୟ ଯେ ନିର୍ମାଣିଲେ ମନ ଦୁଃଖ ଯାଏ ଚାଲି ବସିଣ ଶୁଣିଲେ ନବ ସନ୍ତାନ ଥିଲେ ଯେ ଦକ୍ଷ ବ୍ରହ୍ମାଙ୍କର ନବ ଭାଗେ ବାଣ୍ଟି ଦେଲେ ତାଙ୍କୁ ଏ ସଂସାର ସପ୍ତଗାର ସହିତରେ ନବ ଭାଗ କରି ସପ୍ତଗାର ସପ୍ତ ସିନ୍ଧୁ ଶୁଣ ହେତୁ କରି ଲବଣ ଇକ୍ଷୁସୁରା ଘୃତ ଦଧି ଯେ କ୍ଷୀର ସଲିଳ ସିନ୍ଧୁ ସାଙ୍ଗରେ ସପ୍ତ ପାରାବର ଆବର ପ୍ରଜନବ ଦୀପ ତା ମଧ୍ୟେ ଛଇ ସେହି ଦୀପ ମାନ ଏବେ ଶୁଣ ମନ ଦେଇ କ୍ରଞ୍ଚମାନ ଶାଳମଳି ଜମ୍ବ ଦୀପ ଯେ ଶ୍ଵେତ ସିଂହଳ ପ୍ରକ୍ଷପନ ଗଣ ପୁଣି କୁଶ ଦୀପ ନବ ଗୋଟି ଦୀପ ରହେଲେ ଯେ ଅଧୀଶ୍ୱର ବିଦ୍ୱାନ ପଣ୍ଡିତ ସର୍ବେ ସର୍ବଗୁଣାଧାର ନବପୁରେ ନବ ନୃପତିଙ୍କୁ ରଖାଇଣ ସ୍ୱର୍ଗପୁରେ ସୁଖେ ବାସ କଲେ ମଘବାନ ପାତାଳପୁରରେ ନାଗ ରାଜାଙ୍କର ଘର ଚତୁର୍ମୁଖ ରହିଲେ ଯେ ଯଶୋବନ୍ତୀପୁର ବିଷ୍ଣୁଙ୍କର ବାସସ୍ଥାନ ବୈକୁଣ୍ଠ ଅଟଇ ଆମ୍ଭରହଣି ହେଲା କୈଳାସ ଯେ ଭୂଇଁ ଅଳକାପୁରେ ବାସ ଯେ କରିଣ କୁବେର ବରୁଣ ଲବଣ ନିଧି ବରୁଣ ସାଗର ଦଧି ସମୁଦ୍ର ମଧ୍ୟରେ ଚନ୍ଦ୍ର ବାସ କରେ ଅଷ୍ଟବସୁ କୋଷେ ସୂର୍ଯ୍ୟ ଜ୍ୟୋତି ମଣ୍ଡଳରେ ଶୀତାଂଶୁ ଅଷ୍ଟବସୁ ବିଶ୍ୱକର୍ମା ହରସରେ ଅଶ୍ୱିନୀ କୁମାର ବସେ ଜୟନ୍ତୀପୁରରେ ରତ୍ନରେଖାପୁରରେ ଜାହ୍ନବୀ ଯେ ରହିଲେ ଅଷ୍ଟଗିରି ଗଣ ଅଷ୍ଟ ଦେବୀଙ୍କ ଆସ୍ଥାନ ବୀରତିଥି ଯୋଗ ଲଗ୍ନ ରାଶି ଯେ କରଣ ନକ୍ଷତ୍ର ଯେ ଗ୍ରହ ଗଣ ସପ୍ତର୍ଷି ମଣ୍ଡଳ ପ୍ରଦକ୍ଷିଣା କରୁଛନ୍ତି ମେରୁ କାଳ କାଳ ଚତୁର୍ମୁଖ ବ୍ରହ୍ମା ବେଦ ବରଙ୍କ ସଙ୍ଗରେ ସଂସାର ଚାଳିବେ ସର୍ବଦା ବେଦ ବାକ୍ୟରେ ଚାରି ମେଘ କାଳ ଜାଣି ବରସିବେ ଜଳ ସର୍ବଂସହା ବସୁମତୀ ଥିବ ଚିର କାଳ ତ୍ରିଭୁବନ ବାସୁକି ବହିବ ଯେ ଶରୀରେ ମେରୁଏ ଆଶା କରିଣ ରହିବେ ପୁରେ ବିଷ୍ଣୁଙ୍କ ଆଶ୍ରାରେ ବିଶ୍ୱ ସର୍ବାଦି ରହିବେ ସର୍ବଘଟରେ ରହିବେ କମଳାଙ୍କ ଧବେ ବିଷ୍ଣୁଙ୍କର ନାମ ସାର ବ୍ରହ୍ମାଣ୍ଡ ମଧ୍ୟର ପ୍ରତ୍ୟେକ ପିଣ୍ଡ ମଧ୍ୟରେ ବାସଟି ତାଙ୍କର ବିଷ୍ଣୁ ଭଜନ କରିଣ ପ୍ରାଣୀ ତରି ଯିବେ ବିଷ୍ଣୁଙ୍କର ନାମ ଭଜନ ସାରଟି ଜାଣିବେ ମାନବ ମଧ୍ୟେ ଦୁର୍ଲଭ ଯେ ନଈ ଅଟଇ ତାଙ୍କ ଠାରେ ସୁପ୍ରସନ୍ନ ସଦା ମହାମାଇ ବିଷ୍ଣୁ ଭାଜନ ବିଜେ ସେ ଜନଟିଅ ସାର ଯେଉଁ ପରି କାଷ୍ଠ ପୋଡ଼ି ହୁଏ ଅଙ୍ଗାର ଏହି ରୂପରେ ସଂସାର ରଚିଲେଟି ହରି ସକଳ ଜୀବଙ୍କୁ ତହିଁ ସ୍ଥାପନା ଯେ କରି ଶୁଣ ପ୍ରିୟ ସଖୀ ଯାହା ପଚାରିଲୁ ତୁହି ଯେତେ ଜନ ତେତେ ପୁରସର ଜନା ହୋଇ ସଳନପୁର ନିର୍ବାହ କରି ଯେ ପ୍ରଜାପତି ଆଦି ବ୍ରହ୍ମଙ୍କର ପାଶେ ମିଳିଲେ ତଡ଼ତି ଚତୁର୍ଦଶ ପୁର ନିର୍ବାହ କଲି ତବ ଦେଶେ ସୃଷ୍ଟି କଲି ପ୍ରାଣୀ ପୂର୍ଣ୍ଣ ପୁର ଚତୁର୍ଦଶେ ବିଜେ କେଉଁ ଭୁବନରେ ରହିବାର ମୋହି ବିଚାରି ଉଚିତ ସ୍ଥାନ ଦେବ ମୋତେ କହି ଆଦି ବ୍ରହ୍ମା ଶୁଣି କରିଣ ଆନନ୍ଦ ମନ ବୋଇଲେ ଜହିଁ ବଛାର ହୋଏ ଯେ ଯାଇଣ ଆଦି ବ୍ରହ୍ମ ଶାଢ଼ୀ ଏକ ହସ୍ତରେ ଧରିଣ ଦକ୍ଷ ପ୍ରଜାପତି ଶିରେ ଦେଲେ ସେ ବାନ୍ଧିଣ ଶାଢ଼ୀ ପାଇଁ ଦକ୍ଷ ମନେ ଆନନ୍ଦିତ ହେଲେ ପ୍ରଣାମ ଜଣାଇ ନିଜ ପୁରେ ପ୍ରବେଶିଲେ ମର୍ତ୍ତ୍ୟପୁରରେ ଆସିଣ ପ୍ରବେଶ ହୋଇଲେ ମନ୍ଦର ପର୍ବତ ଯେଉଁ ଦକ୍ଷିଣ ଭାଗରେ
ସର୍ବସାଧନା ନାମରେ ତହିଁ ପୁଣ୍ୟଭୂମି ଶାଖାବତୀ ତୀରରେ ନଗ୍ର ଜାହାଜେ ଜାଣି ମରୁତମ ମହର୍ଷିଙ୍କର ଆଶ୍ରମ ଛଇ ଦକ୍ଷ ପ୍ରଜାପତି ମିଳିଲେଟି ତହିଁ ଯାଇ ଦକ୍ଷଙ୍କୁ ଦେଖି କିଛି ଯେ ଋଷି ଆଗମନ ଭକ୍ତି ଭରେ ପଦ ତଳେ କରିଲେ ପ୍ରଣାମ ମରୁତ ଋଷି ପୁଛନ୍ତି କୁହନ୍ତୁ କାରଣ କି ନିମନ୍ତେ ମୋ ପୁରରେ କଲ ଆଗମନ ପ୍ରଜାପତି କହନ୍ତି ଯେ ଶୁଣ ଋଷିବର ଆମ୍ଭେ ଯାଏ ପ୍ରଜାପତି ଜ୍ଞାନୀଙ୍କର ସାର 14 ବ୍ରହ୍ମାଣ୍ଡ ମନୁ ବଳରେ ସୃଜିଲି 14 ବ୍ରହ୍ମାଣ୍ଡେ ଜୀବ ମାନଙ୍କୁ ରଚିଲି ଦେବଗଣଙ୍କୁ କାରଣ ମୁହଁ କରିଲଇ ବେଦାନ୍ତ ଶାସ୍ତ୍ର ମାନସ କଳ ଯେ ଭିଆଇ ଜୀବଗଣ ମାନଙ୍କୁ ମୁଁ ସ୍ଥାନିତ କରାଇ ନିଜର ସ୍ଥାନିତ ପାଇଁ ଆସିଣ ଛଇ ଶୁଣିଣ ମରୁତ ଋଷି ଆନନ୍ଦିତ ମନ ଦକ୍ଷ ପ୍ରଜାପତିଙ୍କୁ ଦେଲେ ସେହି ଯେ ସ୍ଥାନ ଗୃହ ଯୋଗ୍ୟ ସ୍ଥାନ ପାଇ ଦକ୍ଷ ପ୍ରଜାପତି ବୁଦ୍ଧିମନ୍ତ କହିଲେ ଯେ ଆନନ୍ଦିତ ମତି ଦକ୍ଷ ପ୍ରଜାପତି ଦେବଶ୍ରୀଙ୍କର ବିବାହ ମହାମାୟୀ ଶଙ୍କରଙ୍କ ମୁଖରୁ ଶୁଣିଲେ ପୁଣି ଶୁଣିବା ପାଇଁ କି ତାହାଙ୍କୁ କହିଲେ ଦକ୍ଷ ପ୍ରଜାପତି ତହୁଁ କରିଲେ କି କର୍ମ ସକଳ ବିସ୍ତାରୀ ମୋତେ କୁହ ଶଙ୍କର୍ଷଣ ଶଙ୍କର ବୋଲନ୍ତି ପ୍ରିୟେ ଶୁଣ ଦେଇ ମନ ଦକ୍ଷ ମରୁତଙ୍କ ପାଶେ ଗଲେଟି ରହିଣ ମନ କଥା ନ କହନ୍ତେ ମହର୍ଷି ଜାଣିଲେ ବିଶ୍ୱକର୍ମାଙ୍କୁ ମନରେ ସୁମରଣ କଲେ ଲୟ ଲଗାଇଣ ଋଷି ଯଜ୍ଞ କର୍ମ କଲେ ଆହୁତି ଦିଅନ୍ତେ ଦୁଇ କୁମାରୀ ଜନ୍ମିଲେ ଜ୍ୟେଷ୍ଠ କନ୍ୟା ଚନ୍ଦ୍ରକାନ୍ତ ହେମମାଳି ସାନ ଦଗ୍ଧ କାଞ୍ଚନ ସଦୃଶ ଦେହର ବରନ ଯୋଗୀ ଦେଖେ ଯେବେ ତେଜା କରିଣ ଆସନ ସେହି କନ୍ୟାଙ୍କର ପଛେ ଜୀବ ଗୋଡ଼ାଇଣ ଚନ୍ଦ୍ରମା ଜିଣିଣ ମୁଖ ସୁନ୍ଦର ଦିଶଇ ନବନୀ ଯୁବତୀ ପୁଣି ଅଟନ୍ତି ସେ ଦୁଇ ମରୁତ ଋଷି କହନ୍ତି ଅତି ହରଷରେ ସଂସାର ସର୍ଜନ କଥା ଶୁଣ ସର୍ବନରେ ଅଖିଳ ବ୍ରହ୍ମା ସୃଷ୍ଟି ଯେ କଲ ଦକ୍ଷ ତୁମ୍ଭେ କିସ ଭେଟି ଦେବି ମୁହିଁ ବିଚାରଇ ମନେ ଯଜ୍ଞାନଳରୁ ଜନମ କନ୍ୟା ଦୁଇ ଗୋଟି ଅପରୂପ ସୌନ୍ଦର୍ଯ୍ୟ ସେ ନବୀନା ଯୁବତୀ ନିବେଦନଟି ମୋହର ଘେନ ଦୟା ବହି ବିବାହ କରନ୍ତୁ ଏବେ ଦୁଇ କନ୍ୟା ନେଇ ପ୍ରଜାପତି କହନ୍ତି ସେ ଋଷିବର ଶୁଣ କନିଷ୍ଠା ଭ୍ରାତ ଛଇ ପିତାଙ୍କ ପାଶେଣ ନାରଦ ବୋଲି କରିଣ ନାମଟି ତାଙ୍କର ମହାପଣ୍ଡିତ ଜ୍ଞାନୀ ଯେ ସେତ ଧୀର ସ୍ଥିର ଅତି ବିବେକୀ ଜ୍ଞାନୀ ଯେ ଶାନ୍ତି ଶନିକର ତାହାଙ୍କୁ ଏ କନ୍ୟା ତୁମ୍ଭେ ଦାନ ଯେ କର ମୋହ କଥାରେ ସମ୍ମତି କନ୍ୟା କର ଦାନ
ନୋହିଲେ ରଖ ତୁମ୍ଭର ସେ କନିଆ ଦାନ। ମରୁତରୁ ଶିଶମତି କରନ୍ତେ ପ୍ରଦାନ। ଦକ୍ଷ ବ୍ରହ୍ମା ନାରଦଙ୍କୁ କଲେ ସୁମିରଣ। ନାରଦ ତତ୍କ୍ଷଣି ଯେ କଲେ ଆଗମନ। ପ୍ରବେଶୀ ଜ୍ୟେଷ୍ଠ ଭ୍ରାତଙ୍କୁ କଲେ ଆଲିଙ୍ଗନ। ଋଷି ବର ଦେଖି ନାରଦଙ୍କୁ ପ୍ରଣମିଲେ। ଅନ୍ୟ ଯେଉଁମାନେ ମାନ୍ୟ ଗୁଣ ଯେ କରିଲେ। ବ୍ରହ୍ମାସୁତଙ୍କୁ ମରୁତ ବରଣ କରିଲେ। ସଂକଳ୍ପ ସାରିଣ ବସାଇଲେ ସେ ବେଦୀରେ। ବିଧି ବିଧାନ କାଳ ପାତ୍ର ସୁମରିଣ। ମନର ଆନନ୍ଦ ହୋଇ ରୁଷ ଯେ ତକ୍ଷଣ। ଚନ୍ଦ୍ରକାନ୍ତି କନ୍ୟା ବେଦୀରେ ବସାଇ। ବିବାହ କରିଲେ ଦକ୍ଷ ପ୍ରଜାପତି ତହିଁ। ହେମମାଳି କନ୍ୟା ଯେ ଅତ୍ୟନ୍ତ ସୁନ୍ଦର। ହାଟକ ବରାନେ ଗୋରୀ ଅତ୍ୟନ୍ତ ଚତୁର। ମରୁତ ଋଷି ସେ କନ୍ୟା ଘେନିଣ ଆସିଲେ। ନାରଦଙ୍କ ସଙ୍ଗରେ ବିବାହ କରିଲେ। ବିବାହ କାର୍ଯ୍ୟରେ ତହିଁ ହେଲା ସମାପନ। ଶୁଣ ହେ ବିଦୁଷ ଦେଖାଇ କରି ଯେ ମନ। ନିଜ ପତି ମାନଙ୍କୁ ଯେ ସଙ୍ଗରେ ଘେନିଣ। ବିଦାୟ ମାଗିଲେ ଯାଇ ଦକ୍ଷର ପାଶେଣ। ମେମାଳିକୁ ସାଙ୍ଗରେ ଯେ ବ୍ରହ୍ମାସୁତ ନେଇ। ଯଶୋବନ୍ତୀପୁରେ ଯାଇ ଆନନ୍ଦରେ ରହି। ଚନ୍ଦ୍ରକାନ୍ତିକୁ ଯେ ଦକ୍ଷ ପ୍ରଜାପତି ନେଲେ। ମନ୍ଦର ପର୍ବତ ପରେ ଯାଇ ପ୍ରବେଶିଲେ। ପୂର୍ଣ୍ଣଭଦ୍ରା ନଦୀ ତହିଁ ଯାଉଅଛି ବହି। ସେ ସ୍ଥାନର ଯା ମହିମା କହିତ ନୁହଁ। ନିର୍ଜନ କାନନ ନଦୀ କୂଳେ ବିଦ୍ୟମାନ। କରୁଣା ବଟ ରହିଛି ସେ ମଧ୍ୟ କାନନ। ଆଶ୍ରମ ଯେ ଏକ ଦକ୍ଷ କରିଣ ଗଠନ। ସନ୍ନ୍ୟାସୀ ରୂପରେ ତହିଁ କଲେ ବାସସ୍ଥାନ। ସହଧର୍ମିଣୀ ତାଙ୍କର ମରୁତଙ୍କ କନ୍ୟା। ରୂପ ଗୁଣରେ ସେ କାମିନୀ ପୁଣି ଧନ୍ୟା। ସ୍ୱାମୀଙ୍କ ଚରଣ ଚନ୍ଦ୍ର କାନ୍ତି କରୁଥାଇ। ମହାନନ୍ଦେ ନିବାସ ଯେ କଲେ ତହିଁ ଦୁଇ। ହବିର୍ଭାଗେ ଦିଅନ୍ତି ଯେ କରି ଯଜ୍ଞ କର୍ମ। ବେଦ ପୁରାଣ ନୀତି ଯେ କରନ୍ତି ପଠନ। ଉଭୟେ ବସି କରନ୍ତି ତାଙ୍କୁ ଆଲୋଚନ। ସଂସାର କରମ ନାନା ତୀର୍ଥବ୍ରତ ମାନ। ଦେବ ପୂଜନ ସାର ତତ୍ତ୍ୱ ଯେ ତୀର୍ଥଧାମ। ନିଦ୍ରା ମୈଥୁନ ଯେ ହୋଇ ଏକ ମନ। ବେନିଜନ ବସି ତାହା କରନ୍ତି ପଠନ। ସାଂଖ୍ୟ ବେଦାଙ୍ଗ ବ୍ୟାକରଣ ଯେ ସେ ପଢ଼ିଣ। ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟ କଥନ ଯେ ମାନ।
ବିବେକ ସାଧନ ଉପଦେଶ ଆଦି ଜ୍ଞାନ। ଘୋଟିକା ଭଲୁକ ଯେ କୁହୁକ ଭୟ କମାନ, ସର୍ବଦା ବସିଣ ତହିଁ କରନ୍ତି ପଠନ। ମାରଣଧାରୀ ମହା ଖଳା ଗାରିଡ଼ିରେ, 36 ବିଧି ସାଧନ କରିଲେ ମନରେ। 36ଟି ବିଧାନ ନ୍ୟାୟ ରତି ଶାସ୍ତ୍ର କଥା, ପଠନ କରନ୍ତି ନୀତି ନାହିଁ ଅନ୍ୟ କଥା। ଆବର 10 କରମ କର୍ମ ଯେ ବିଧାନ, ବାଣିଜ୍ୟ ବେପାର ପୁଣି ଅତର ପୂଜନ। ପୁଣି ଦୟା ଧର୍ମ କ୍ଷମା ଶାନ୍ତି କର୍ମମାନ, ନାନା ପୁରରେ ନାନା ଯେ ଅଛି ଆଚରଣ। ଦକ୍ଷ ପ୍ରଜାପତି କଲେ ସେପରି କରମ, ଜଗତର ହିତ ପାଇଁ ସକଳ ବିଧାନ। ଆବର ଆଚରନ୍ତି ଯେ ସର୍ବକର୍ମ ଧରମ, ଜଗତର ସାଇଁ ସେହୁ ବିହନ୍ତା ପୁରଷ। ସର୍ବନାକାରୀଟି ସେହି ଅଟନ୍ତି ଲୋକେଶ, ଜଗତ ଜୀବନ ରଣ କୁଜେ ମୁକ୍ତି ଦେବା। ତପସ୍ୟ କର୍ମରେ ରତ ଥାନ୍ତି ଅବିରତେ, ବିରାଟ ପୁରୁଷ ସେହି ସର୍ବଗୁଣାଧାର। ସକଳ ଜୀବଙ୍କର ସେ ଅଟନ୍ତି ଈଶ୍ୱର, 14 ଭୁବନ ପରେ ଯାର ଅଧିକାର। କିସ ବର୍ଣ୍ଣ ବୈମୁତ ମହିମା ତାଙ୍କର, ଇନ୍ଦ୍ର ଚନ୍ଦ୍ର ବରୁଣ ଯେ ଦିଗପାଳଗଣ। ସର୍ବଦା ଖଟିଥାନ୍ତି ତାଙ୍କରି ଚରଣ, 21 ଭୁବନେ ଆଜ୍ଞା ଚଳୁଛି ଯାହାର। ଏକୁଆରେ ନୁହନ୍ତି ଖଳବଳ, ପ୍ରଜାପତିଙ୍କ ମହିମା ଦେଖିଣ ଏସନ। ନାରଦ ଦିନେ ବସି ବିଚାରନ୍ତି ମନ, ନାରଦ ମନେ ମନେ ଯେ ବିଚାର କରିଣ। ବିଚାରୁ ବିଚାରୁ ବିତି ଗଲା ବହୁଦିନ, 17 ଲକ୍ଷ ଯେ 14 ବରଷ ଶେଷ। ପ୍ରବେଶିଲା ଆସି କରି ବୈଶାଖ ମାସ, ଶୁକ୍ଳ ପକ୍ଷ ଦଶମୀ ବୁଧବାର ସେ ବୁଧବାର। କର୍କଟ ଚନ୍ଦ୍ରଣେ ଅଶ୍ଳେଷ ନକ୍ଷତ୍ର ସଙ୍ଗର, ରିଷ୍ଟି ଭୋଗ କରଣ ଭୋଗ ଦଣ୍ଡବାର। ଦକ୍ଷ ପ୍ରବେଶିଲେ ପିତାମହଙ୍କ ପାଶର, ଯଶୋବନ୍ତୀପୁରେ ଯାଇ ପ୍ରବେଶ ହୋଇଲେ। ସେ ପୁରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ସହସ୍ରେକ ଦ୍ୱାର ଅଛି ଯଶୋବନ୍ତୀପୁରେ, ବେଦବର ବିଜୟ ପୁଣି ସେ ସ୍ଥାନରେ। ଦ୍ୱାର ପରେ ଦ୍ୱାର ଯେ ଦକ୍ଷ ଡେଇଁ ଚାଲିଗଲେ, ଆଦି ବ୍ରହ୍ମାଙ୍କ ଦର୍ଶନ ପାଇଲେ ସେଠାରେ। ରତ୍ନ ସିଂହାସନ ପରେ ବିଜେ ବେଦବର, ଋଷିମାନେ ବେଢ଼ିଛନ୍ତି ଚଉପାରୁଷର। ଶ୍ରୁତି ସହିତରେ ଶାସ୍ତ୍ର
ଯେ ପୁରାଣ ଗ୍ରନ୍ଥ ଆଲୋଚନା କରୁଛନ୍ତି ବସିଣ ସମସ୍ତ। ଦକ୍ଷ ପ୍ରଜାପତି ପରେ ପଡ଼ନ୍ତେ ନଜର, ଦକ୍ଷ ପ୍ରଜାପତି ତାଙ୍କୁ କଲେ ନମସ୍କାର। ଦକ୍ଷକୁ ଦେଖିଣ ବେଦର ତ ସମନ, ସ୍ନେହରେ ବସାଇଲେ ପାଶରେ ନେଇଣ। ମୁଖରେ ଚୁମ୍ବନ ଦେଲେ ସ୍ନେହ ବେଦବରା, ବହୁ ପ୍ରଶଂସା କରିଲେ ସେ ତ ଦକ୍ଷଙ୍କର। କହନ୍ତି ସତ ଧନ୍ୟ ଯେ ତୋତେରେ କୁମର, କୁଳ ଚନ୍ଦ୍ର ନହେ କେଶରୀ ସଙ୍ଗର। ନିଖିଳ ବ୍ରହ୍ମାଣ୍ଡକୁ ତୁ କରିଲୁ ଭିଆଣ, ସକଳ ଜୀବଙ୍କର ଠାକୁରଟି ତୁ ହି ଜାଣ। ଅଖିଳ ବ୍ରହ୍ମାଣ୍ଡରେ ଯେ ଏକ ତୁ ଭିଆଇ, ଜୀବ ସୃଜିଲୁ ବିଚିତ୍ର ବୁଦ୍ଧିମନ୍ତ ହୋଇ। ସକଳ ଜୀବମାନଙ୍କ ପୂଜ୍ୟ ତୁ କୁମାର, ଚଉବର୍ଗ ଆଦି କରି ସୃଷ୍ଟି ଯେ ତାହାର। ବିବେକୀ ପଣ୍ଡିତ ସର୍ବ ଗୁଣର ଆଧାର, ଧାର୍ମିକ ପଣେଶ୍ୱରୀ ଯେ ତୋରି ସଙ୍ଗର। ଅଶେଷ କୀର୍ତ୍ତି ମହିରେ କଲୁ ଅରଜନ, ସୂକ୍ଷ୍ମରୁ ବ୍ରହ୍ମ ପୁରୁଷ ତୁ ହି ବିଦ୍ୟମାନ। ତୁ ହି ବିହନ୍ତା ପୁରୁଷ, ତୁ ହି ସୃଷ୍ଟିକର୍ତ୍ତା। ଅଶେଷ କୋଟି ବ୍ରହ୍ମାଣ୍ଡର ତୁ ହି ଯେ ପିତା। ନବଭାଗ କରି ବସୁ ମତି ବାଣ୍ଟି ଦେଲୁ, ଯୁଗ ଯୁଗ ପାଇଁ ତୁ ହି କୀର୍ତ୍ତି ରଖିଲୁ। ଜଗତରେ ପଟାନ୍ତର ନାହିଁ ତୋହ ପରି, ତୋହର ମହିମା ମୁଖେ କେଭୁ ଭରି ପାରି। ଦକ୍ଷର ପ୍ରଶଂସା ଦେବର୍ଷି ନାରଦ ଶୁଣି, କର ଯୋଡ଼ିଣ ତହୁଁ ଯେ କହୁଛନ୍ତି ବାଣୀ। ଆହେ ବେଦପତି ଏବେ ଶୁଣ ଆମ୍ଭଗୀର, ନରହରି ସରଜିଲେ ଯେଉଁ ମଞ୍ଚ ସାର। ନବଖଣ୍ଡ କରିଗଲ ଦକ୍ଷ ପ୍ରଜାପତି, ନବସୂତଙ୍କୁ ବାଣ୍ଟିଣ ଦେଲେ ସେହି ସୃଷ୍ଟି। ବିଷ୍ଣୁଙ୍କର ସୃଷ୍ଟିକୁ ଯେ ଭାଙ୍ଗି ପକାଇଲେ, ଜାଣିଥାଅ ଦକ୍ଷ ପୁଣି ପାପର ଜିଲେ। ପର କୀର୍ତ୍ତିକୁ ଯେ ହୁଜେ ଭାଙ୍ଗିଣ ଦିଅଇ, ପୁଣ୍ୟ ବଦଳରେ ପାପ ଅର୍ଜନ କରଇ। ତୁମ୍ଭର ପିତା ବିଷ୍ଣୁ ଯେ କୀର୍ତ୍ତି ଯା କଲେ, ନ୍ୟାୟ କିବା ଅନ୍ୟାୟ ଚିନ୍ତନ୍ତୁ ମନରେ। ଦକ୍ଷ ଶୁଣି ଅଭିଯୋଗ କିଛି ନ କରିଲେ, ନାରଦଙ୍କର ବାକ୍ୟ ଉଚିତ ମଣିଲେ। ଶାସ୍ତ୍ରର ବଚନକୁ କେ ଭାଙ୍ଗି ପାରେ ନାହିଁ, ଅନ୍ୟ କୀର୍ତ୍ତି ଭାଙ୍ଗିଲେ ଯେ ପାତକ ହୁଅଇ। ଦକ୍ଷ ଉପରେ ନାରଦ ଖପା ହୋଇଗଲେ, ଖଳ
କଥା ତେଣୁ ସେ ଶୁଣି ନ କହିଲେ। ପିତାମହଙ୍କୁ କହନ୍ତି ଦକ୍ଷ ପ୍ରଜାପତି, ପାପ କି ବା ପୁଣ୍ୟ କହନ୍ତୁ ପିତା ଝଟତି। ପ୍ରଜାପତିଟି ସୁବୁଦ୍ଧି ଜ୍ଞାନୀ ବୀରବର, ସତ୍ୟ ମଣିଲେ କଥା ହେ ମୁନି ନାରଦଙ୍କର। ଆଦି ବ୍ରହ୍ମାକୁ ଯାଇ ଯେ ଦକ୍ଷ ଯେ କହନ୍ତି, ବତାଇ ଦିଅ ଉପାୟ ଶୁଣ ମୋ ଭାରତୀ। ବହୁ କିରତି ମୁହିଁଟି କରିଲି ଅର୍ଜନ, ନାରଦଙ୍କ ଠାରୁ ମୁହିଁ ପାଇ ଅପମାନ। ବ୍ରହ୍ମଦେବ କହନ୍ତି ଯେ ଶୁଣ ମୋ ବଚନ, ଯାହା ପଚାରୁ କହେ ଯେ ସ୍ୱରୂପ ଫେଡ଼ିଣ। ବହୁତ ପୁଣ୍ୟ ଅର୍ଜିଲୁ ପାପ ତହିଁ ନାହିଁ, ତେଣୁ ନିଜ କର୍ମ କରି ଧର୍ମେ ଅଛୁ ରହି। ଦିବ୍ୟ ପୁରୁଷ ତୁ ସୃଷ୍ଟି କର୍ତ୍ତା ଜଗତର, ବେଣୁ ପାପ ନ ଲାଗିବ ଶରୀରେ ତୋହର। ତଥାପି ମନରେ ଯେବେ ତୋ ଭୟ ଲାଗିଲା, ଯଜ୍ଞ ଏକ କର ପାପ ଜୀବନାଶ ହୋଇ। ଯେବେ କିଞ୍ଚିତ ପାପ ଯେ ଯାଉଥିବ ରହି, ଧର୍ମର ପ୍ରଭାବରେ ଯେ ଜୀବ ଧ୍ୱଂସ ହୋଇ। ଯାହା ମୁଁ କହିଲିଟି ମନେ ରଖ ତୁହି, ଋଷିଗଣଙ୍କୁ ଡକାଇ ଆଣ ପ୍ରଜାପତି। ତ୍ରିପୁରକୁ ବାସି ଦିଅ ଅନ୍ନର ଦାନଟି, ବୈଶ୍ୱାନରଙ୍କୁ ଯେବେ ଯେ କରିବ ପୂଜନ। ବହୁତ ପାତକ ତୋର ଜୀବ ଦୂରେଇଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିଙ୍କର। ଠାକୁର ଅଟନ୍ତି ଯେ ପ୍ରଭୁ ବୈଶ୍ୱାନର, ହୋମ ଯଜ୍ଞର ଦେବତା ଅଗ୍ନି ଯେ ଅଟଇ। ତାହାକୁ ସେବିଲେ ସର୍ବ ପାପ ନାଶ ଯାଇ। ଯେବେ ତୋଷି ପାରିବୁ ଅନଳ ଦେବଙ୍କୁ, ବିନାଶି ପାରିବୁ ତୁ ସକଳ ପାପକୁ। ଶୁଣି କରିବେ ଦବର ଭାସିଲେ ମଧୁର, ଆଶ୍ରମେ ଯାଇ ଉଜାଡ଼ ତୁମ୍ଭେ ସମ୍ଭାର। ଦକ୍ଷ କହନ୍ତି ଜାଗ ଯେ ମୁହିଁ କରିବ, ସକଳ ଦେବଙ୍କୁ ହବିର୍ଭାଗ ଦେବି ମୁହିଁ। ବ୍ରହ୍ମ ପୁରୁଷ ମାନଙ୍କୁ ଡକାଇ ଆଣିଣ, ସମସ୍ତଙ୍କୁ ହରସରେ ଦେବି ଅନ୍ନଦାନ। ସମ୍ଭାର ଜାତି ମୋତେ ଯେ କରିବୁ ସ୍ମରଣ, ଋଷିଙ୍କୁ ଘେନି ଜାଗରେ ମିଳିବି ଯାଇଣ। ଏସନ ବଚନ କରନ୍ତେ ଯେ ପ୍ରଜାପତି, ବିଦାୟ ମାଗିଣ ଦକ୍ଷ ଚଳିଲେ ଝଟତି। ମେଲାଣି ମାଗିଣ ଦକ୍ଷ କଲେ ପଦଗତି, ଆପଣା ଆଶ୍ରମେ ଦକ୍ଷ ମିଳିଲେ ତଡ଼ତି।
ଆପଣ ମୁଖରା ଗାଉଛନ୍ତି ନରହରି। ଏ ଘୋର ସଙ୍କଟ କର ମୋତେ ଯେ ପାରି। ହେ ନିରଞ୍ଜନ ନିରାମୟ ନିଷ୍କାମ ନିର୍ଗୁଣ, ହେ ପ୍ରଭୁ ଯଜ୍ଞର ନାଥ ପଶିଲ ଶରଣ। ତୁମ୍ଭରି ପଦ ପଙ୍କଜେ ସଦା ଥାଉ ମନ, ସକଳ ପାପ ତାପ ଯେ କରନ୍ତୁ ଖଣ୍ଡନ। ମହାଲକ୍ଷ୍ମୀଙ୍କ ଚରିତ ସୁଧାମୃତ ପାନ, ବୁଦ୍ଧିମନ୍ତ ଦିନ କରି ରଖ ନାରାୟଣ।